ଆମେ ବର୍ତ୍ତମାନ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବୁ, ଯାହାକି ଆଉ ଜଣେ ଅସହାୟ ବିଧବା ମାଆର ଚିତ୍ର। ସେ କିଭଳି ଭାବରେ ଅସହାୟ ଭାବରେ ଜୀବନ ଜିଉଁଛନ୍ତି, ଅସହାୟ ଭାବରେ ଜୀବନଯାପନ କରୁଛନ୍ତି, ସେ ସମ୍ପର୍କରେ ଆଜି ଆପଣଙ୍କ ସମ୍ମୁଖରେ ଏକ ଚିତ୍ର ରଖିବୁ। ଏବଂ ଆମେ ବର୍ତ୍ତମାନ ଏ ଯେଉଁ ମା' ଜଣକ ବସିଛନ୍ତି, ନାମନ୍ତୀ ବେହେରା, ସେ ଦୀର୍ଘ ଦିନ ହେଲା ତାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେଣି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଛି। ଆମେ ବର୍ତ୍ତମାନ ତାଙ୍କର ପାଖରୁ କିଛି ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ କାଣା? ନାମନ୍ତୀ ବେହେରା। ନାମନ୍ତୀ ବେହେରା। ହଁ, ମୋର ପୁଅ ନାହିଁ କି ସ୍ୱାମୀ ନାହିଁ, ମୁଇଁ ଜଣେ। ଘର ଟିକେ ବି କରିପାରୁ ନାହିଁ। ଯେନ୍ ଘରଟା ଇଏ ହେଇছে, ସବୁ ଟାଇଲି ପାଇଲି ସବୁ ଭଙ୍ଗ ଭଙ୍ଗା ହେଇକି ଘର ସବୁ ମେଲା ମେଲା ହେଇছে। ମେଲା ମେଲା ହେଇ ବର୍ଷା ଯଦି ହେଲା, ଘରଟା ପାଇଲେ ଗୋଟେ ଗିନାଟେ ଧରିକି ଛେଦଉଛେ ପାଣି। ଲୁଗାପଟା ଟିକେ କରିପାରୁ ନାହିଁ କି ଖାଇବା 5 କିଲୋ ଚାଉଳ ଯେନ୍ ପାଉଛେ, ମାସ ଯାକ କେତେ ଖାଇବି ବାପା କୁହ? ଆଚ୍ଛା ଆଚ୍ଛା ଭତ୍ତା ଯେନ୍ ପାଉଛେ, ହେଥିରୁ ଫେରେ ଅଧା ଚାଉଳ ଅଧା କିଣି ଏ ଦାଗ ଚିରା ଲୁଗା। ଚିରା ଲୁଗା ପିନ୍ଧି ମୁଦି ରହି କାଁ କରିବି କୁହ? କିଏ ଅଛି ଯେ କାହାକୁ କହିବି, କିଏ ଦେବା ମତେ? ଆଚ୍ଛା, ଏ ସମ୍ପର୍କରେ କାହାକୁ ଜଣେଇଥିଲ? ୟା କେତେ ଲୋକକୁ ଏମିତି ସରପଞ୍ଚ ମେମ୍ବର କେତେ ଥର କହିଲି ଚାଉଳ ଟିକେ ହେଲେ କରିଦିଅ ବୋଲି ଯେ ବି ନାଇଁ। ଦୀପକୁ କହିଲି ଯେ ସେ କହିଲେ ବୋଲା ଏବେ ମାଗଣା ଚାଉଳ ଦଉଛୁ, ମୁଁ କେମିତି କି କରିବି? ଆଚ୍ଛା ଆଚ୍ଛା ଇଏ ଟିକେ ମତେ ସାହାଯ୍ୟ କରସି। ହଁ। ଭତ୍ତା ଭତ୍ତି ଯେନ୍ ପାଇଲି ନାଗଲା କହିଲି। ଆଚ୍ଛା ଆଚ୍ଛା କହିଲି ଯେମିତି ହଉ ପିଛା ନିଆ ହଁ ନାଇଁ, ମୁଇଁ କହିଦେବି ଭତ୍ତା ହବା ତୋର। ଭତ୍ତା ଟିକେ ପାଇଲି, ତାଠାରୁ ମୋର ପାଇଲି ଭତ୍ତା ଟିକେ। ଏ ବୁଢ଼ୀ ମା ତ ତାଙ୍କର ଘର ବଡ଼ କଦର୍ଯ୍ୟ ଅବସ୍ଥାରେ ରହିଛି ଏବଂ ସେ ଘର ଖଣ୍ଡିଏ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ପାଇଲେ ସେ ଖୁସିରେ ବଞ୍ଚିବେ ବୋଲି ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆମେ ତ ସରକାରଙ୍କୁ ଗୁହାରି କରିଛୁ, ଯଦି ସରକାରଙ୍କ ତରଫରୁ ତାଙ୍କୁ ସେଇ ସହାୟତା ଯୋଗାଇ ଦିଏ। ଆମେ ଆଶା ପ୍ରକଟ କରିଛୁ, ଯଦି ଆଗାମୀ ଦିନରେ ସେ ସହାୟତା ତାଙ୍କୁ ଯୋଗାଇ ଦିଏ, ଆମେ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ତାଙ୍କ ପାଖରେ ଚିରଋଣୀ ହୋଇ ରହିବେ ବୋଲି ମୁଁ ଆଶା ବ୍ୟକ୍ତ କରିଛି। ଏ ଗାଁରେ, ଏ କୁମାରୀ ଗାଁରେ ବିଭିନ୍ନ ଅସହାୟ ଗରିବଙ୍କ ସାଥୀ ପାଲଟିଥିବା ସନ୍ତୋଷ ସେଠୀ ଭାଇଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ବିଭିନ୍ନ ଖବର ଶୁଣିଲା ପରେ ବିଭିନ୍ନ ସହାୟତାର ହାତ ବଢ଼ାଉଛନ୍ତି ଏବଂ ଆମେ ତାଙ୍କୁ ପିପୁଲ୍ସ ଭଏସ୍ ପକ୍ଷରୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଶା କରୁଛୁ ସବୁ ସମୟରେ ଅସହାୟମାନଙ୍କ ସାଥୀ ହୁଅନ୍ତୁ ଏବଂ ସେ ବିଧବା ମାଆଙ୍କୁ ବହୁ ସନ୍ତୋଷ ସେଠୀଙ୍କ ସହାୟତାରେ ସେ ତାଙ୍କର ଓଲ୍ଡ ଏଜ୍ ପେନ୍ସନ୍ ବି ପାଇବାରେ ସକ୍ଷମ ହୋଇଛନ୍ତି। ଏବଂ ବର୍ତ୍ତମାନ ସେ ଅସହାୟର ମାଆର ଦୁଃଖ ହେଲା ତାଙ୍କର ଘର ଖଣ୍ଡେ ନଥିବାରୁ ସେ ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏବଂ ଦୟନୀୟ ଅବସ୍ଥାରେ ମଧ୍ୟ ଜୀବନଯାପନ କରୁଛନ୍ତି। ତାଙ୍କର ବଞ୍ଚିବାଟା ଦୁର୍ବିସହ ହୋଇପଡ଼ୁଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ, ବୌଦ୍ଧ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଘଟଣାର ଅନୁସନ୍ଧାନ କରି ତୁରନ୍ତ ଅସହାୟ ମାଆକୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ସହ ଅନ୍ୟାନ୍ୟ ସାମାଜିକ ସହାୟତାରେ ଯୋଗାଇ ଦେଲେ ସେ ତାଙ୍କର ଯେଉଁ ସମ୍ମାନର ସହ ବଞ୍ଚି ରହିବାର ଯେଉଁ ମାନବାଧିକାର ସୁରକ୍ଷାରୁ ବଞ୍ଚିତ ନ ହେଉଥାଏ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ଜିଲ୍ଲା ପ୍ରଶାସନ ପାଖରେ ଆସ୍ଥା ପ୍ରକଟ କରୁଛୁ। ହରଭଙ୍ଗା ବ୍ଲକରୁ ସଚିନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।